ମହାପାତ୍ର ବୀରପୁତ୍ର ମୟୂରଭଞ୍ଜର ବୀର ପୁଅ ବର୍ତ୍ତମାନ ନନ୍ଦୁରାମ ସ୍ୱରଙ୍କ ମରିଶୀତ ତାଙ୍କ ଗାଁର ପାଖରେ ଆସି ପହଞ୍ଚିଛନ୍ତି, ତାଙ୍କ ଘର ପାଖରେ ଆସି ପହଞ୍ଚିଯାଇଛି, ଦେଖୁଛନ୍ତି ଚାରିଆଡ଼େ ଯୁଆଡ଼େ ଅଣାଇବେ ଖାଲି କେବଳ ଲୋକ ଦେଖୁଛନ୍ତି, ସମସ୍ତେ ସେ ଅପେକ୍ଷା କରିଥିଲେ କେତେବେଳେ ନନ୍ଦୁରାମଙ୍କ ମୋର ଶରୀର ଆସିବ ଏବଂ ତାଙ୍କୁ ଶେଷ ଦର୍ଶନ କରିବେ। କାହିଁକିନା ଯେତେବେଳେ ବୀର ଓଡ଼ିଆ ମାନେ ଆମ ମାଟିର ବୀର ଓଡ଼ିଆ ପୁଅ ଯେତେବେଳେ ଶହୀଦ ହେଇଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଥିଲେ। ଆପଣ ଯେଉଁଠିକି ନନ୍ଦୁରାମର ଘରକୁ ଆସି ତାଙ୍କ ମୋର ଶରୀର ବର୍ତ୍ତମାନ ପହଞ୍ଚି ପାର୍ଥ ସେଠାରେ ପହଞ୍ଚି ସମସ୍ତେ ଦେଖୁଛନ୍ତି। ଆପଣ ଯେତେବେଳେ ଯେଉଁ ଯତ୍ ସୁର ଚାନ୍ଦ ରହିଗା ନନ୍ଦୁର ନାମ ରହିଗା ନନ୍ଦୁରାମଙ୍କର ଯେଉଁ ମୋର ଶରୀର ବର୍ତ୍ତମାନ ସେ ଯେଉଁ ICU ଆମ୍ବୁଲାନ୍ସ ଲେଖାଇଛି, ମୁଁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ କହିମି ଦେଖିବା ପାଇଁ ଯେଉଁ ICU ଆମ୍ବୁଲାନ୍ସ ଲେଖାହେଇଛି ତାରି ଭିତରେ ହିଁ ନନ୍ଦୁରାମଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଘର ପାଖରେ ପହଞ୍ଚି ଯାଇଛି, ନିଶ୍ଚିତ ଗୋଟେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଛି ଏଠାରେ। ଆପଣମାନେ ଦେଖୁଥିବେ ସମସ୍ତେ ଭାରତ ମାତା କି ଜୟ, ଭାରତ ମାତାର ଯୋଗ୍ୟ ସନ୍ତାନ ନନ୍ଦୁରାମ ଅମର ଏଭଳି ଯେଉଁ ସ୍ଲୋଗାନ ଦେଉଛନ୍ତି ତାହା ଦେଉଛନ୍ତି, କିନ୍ତୁ ଆପଣ ଦେଖିବେ ସମସ୍ତେ ପୁରା ସ୍ତବ୍ଧ। ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ କି ଭାରତ ମାଟିର ବୀର ବୀର ଓଡ଼ିଆ ପୁଅ ଯେତେବେଳେ ଯାଇଛି ଶହୀଦ ହୋଇଛି ତ ତାକୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଆପଣ ଦେଖୁଛନ୍ତି, ସମସ୍ତେ ମଧ୍ୟ ନମସ୍କାର ମଧ୍ୟ କରୁଛନ୍ତି ହାତ ଯୋଡ଼ିକି। କାହିଁକିନା ଇଏ ଯେଉଁ ପରିବେଶ ଯେତେବେଳେ ଜଣେ ବୀର ଓଡ଼ିଆ ପୁଅ ଯେଉଁ ଆଦିବାସୀ ଅଧିଷ୍ଠିତ ଅଞ୍ଚଳରୁ ଯାଇ ଦେଶ ସୁରକ୍ଷା ପାଇଁ ଦେଶ ମାତୃକା ପାଇଁ ଯେତେବେଳେ ଜୀବନ ଦେଇଛି ବା ବଳିଦାନ ଦେଇଛି, ଏ ବଳିଦାନ ମଧ୍ୟ ବ୍ୟର୍ଥ ଯିବନି, ସମସ୍ତେ ତାକୁ ନତମସ୍ତକରେ ସମ୍ମାନ ଜଣାଉଛନ୍ତି। ଏ ହେଉଛି ପ୍ରକୃତର ବେଳ, କାହିଁକିନା ଯେତେବେଳେ ଦେଖନ୍ତୁ ଇଏ କୌଣସି ସାଧାରଣ ମଣିଷର ଏ ଯେଉଁ ପାର୍ଥିବ ଶରୀର ନି, ଇଏ ହେଉଛନ୍ତି ଶହୀଦ ନନ୍ଦୁରାମ ସୋରେନଙ୍କର ଏ ପାର୍ଥିବ ଶରୀର। ତ ଏଥିପାଇଁ ସମସ୍ତେ ବର୍ତ୍ତମାନ ପୁରା ସମସ୍ତଙ୍କ ଉପରେ ପରିବେଶ ସକଳ ଆପଣମାନେ ଦେଖୁଛନ୍ତି, ଏ ହେଉଛି ତାଙ୍କ ପରିବାର ଯେଉଁଠିକି ଆମେ ଆସି ପହଞ୍ଚୁ ଏଇଠାରେ ହିଁ ତାଙ୍କର ସମସ୍ତେ ଲୋକ ରହିଛନ୍ତି। ପରିବାର ଲୋକମାନଙ୍କୁ ଆପଣ ଦେଖନ୍ତୁ କି ସମସ୍ତେ ପୁରା ସୁଖ ସନ୍ତୁକ୍ତ ଅଛନ୍ତି, ତାଙ୍କ ମିଶେଷଠାରୁ ଆରମ୍ଭ କରି ତାଙ୍କର ଅନ୍ୟାନ୍ୟ ବନ୍ଧୁ ସମସ୍ତେ ତାଙ୍କ ଛୁଆ ସମସ୍ତେ ଏଇଠାରେ ହିଁ ଅଛନ୍ତି ଏବଂ ସେଇ ଯେଉଁ କଥା କହୁଛନ୍ତି ସମସ୍ତେ ବର୍ତ୍ତମାନ ସେଇ ସମବେଦନା ଦେଉଛନ୍ତି। କାହିଁକିନା ଯେତେବେଳେ ବୀର ଓଡ଼ିଆ ପୁଅ ଶହୀଦ ହୋଇକି ନିଜ ଗାଁକୁ ଫେରିଛନ୍ତି ଏ ପାଖାପାଖି ଦୁଇ ମାସ ପୂର୍ବରୁ ସେମାନେ ଆସି ସେମାନେ ଏଠି ଯେତେବେଳେ ଯାଇଥିଲେ ଏବଂ ଶେଷ ଥର ପାଇଁ ଜୁନ୍ 7 ତାରିଖ ଯେତେବେଳେ ସେ ଫୋନ୍ କଲେ ତାଙ୍କ ସହଧର୍ମୀଙ୍କ ସହିତ ବା ପତ୍ନୀଙ୍କ ସହିତ କଥା ହୋଇଥିଲେ ସେତେବେଳେ ହିଁ ସେ ସେଇ କଥା କହୁଥିଲେ କି ନିଶ୍ଚିତ ଭାବେ ଏଠାରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, କାହିଁକିନା ଯେହେତୁ ଶହୀଦ ବୀର ଯବାନ ଶହୀଦ ହେଇଛନ୍ତି ଦେଶ ପାଇଁ ଜବାନ ହେଇଛନ୍ତି, ତାହା ମଧ୍ୟ ଆମେ କାଲି ଯେଉଁ ପ୍ରତିକ୍ରିୟା ଦେଖାଇଥିଲୁ ସେମାନେ କରିଛନ୍ତି। ଇଏ ହେଉଛନ୍ତି ନନ୍ଦୁରାମଙ୍କର ଯେଉଁ 3ଟି ଝିଅ ଅଛନ୍ତି ଆମେ କହୁଥିଲୁ, ସେଇ 3 ଝିଅ ଆପଣ ଦେଖନ୍ତୁ କେବଳ ଆଖିରୁ ଲୁହ ହିଁ ଝଡ଼ୁଛି, ଅଶ୍ରୁଧାରା ବହି ଚାଲିଛି, କିଛି ବୁଝୁନାହାନ୍ତି। ବାପା ଆସିଥିଲେ ଆମେ ଅଧିକା ପାଠ ପଢ଼ିଥାନ୍ତୁ, ଅନ୍ୟ ସମସ୍ତ କାର୍ଯ୍ୟ କରିଥାନ୍ତୁ, ଘର ତିଆରି ହୋଇଥାନ୍ତା, ବାପା ଆସିଥାନ୍ତେ, ଆମେ ମୌଜ ମସ୍ତି କରିଥାନ୍ତୁ, ଏସବୁ କଥା ସେମାନେ ଭାବୁଛନ୍ତି। ଆଜି ଯେତେବେଳେ ବୀର ଓଡ଼ିଆ ଯେତେବେଳେ ଶହୀଦ ହୋଇଛନ୍ତି ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପରିବେଶ, ସମସ୍ତେ ପୁରା ଉପରେ ହେଇଛନ୍ତି ଏବଂ ବାପାକୁ ଦେଖିବା ପାଇଁ ତାଙ୍କ ଛୁଆକୁ ପରିବେଶ ଦେଖନ୍ତୁ, ବର୍ତ୍ତମାନ ପୁରା କାନ୍ଦ ବୋବାଳରେ ଫାଟି ପଡ଼ୁଛି ସାରା ଗାଁ, ସମସ୍ତେ ପୁରା ଇଏ ହେଉଛନ୍ତି ସେଇ ଯେଉଁ ଯିଏକି ଜଣେ ଯିଏକି ଭାଗ୍ୟବାନ ଯିଏକି ପତ୍ନୀ ଜଣେ ଯିଏକି ନନ୍ଦୁରାମଙ୍କର ଯିଏ ସ୍ତ୍ରୀ ଅଛନ୍ତି ସିଏ ହେଉଛନ୍ତି ଏ ଯିଏକି ଲକ୍ଷ୍ମୀ ସୁରେଶ ଏ ହେଉଛନ୍ତି ସିଏ ଧୈର୍ଯ୍ୟ ଦେଖନ୍ତୁ, କାହିଁକିନା ସେଥିପାଇଁ ମାଆମାନଙ୍କୁ କୁହାଯାଏ ମା ସବୁଠୁ ଇଏ, ତ ଧୈର୍ଯ୍ୟ ଦେଖନ୍ତୁ ତାଙ୍କର ଯେତେବେଳେ ନିଜ ସ୍ୱାମୀକୁ ହରାଇଛନ୍ତି ଯେତିକି ସେଥିପାଇଁ ଦୁଃଖିତ, ନିଜ ମୁଣ୍ଡରୁ ସିନ୍ଦୁର ଯାଇଛି ଯେତିକି ଦୁଃଖିତ, ତା ପରବର୍ତ୍ତୀ ସମୟରେ ଦେଶ ପାଇଁ ବୀର ଶହୀଦ ହୋଇଛନ୍ତି ତ ସେଥିପାଇଁ ମଧ୍ୟ ସମସ୍ତେ ଶହୀଦ ହୋଇଛନ୍ତି ଗର୍ବ ଅନୁଭବ ମଧ୍ୟ କରୁଛନ୍ତି। ତ ଆପଣ ଦେଖୁଛନ୍ତି ଯେଉଁମାନେ ଏବଂ ସମସ୍ତେ ସେ ଗୋଟିଏ କଥାକୁ ଯେତେବେଳେ କହୁଛନ୍ତି, କାହିଁକିନା ଯେତେବେଳେ ସୋରେନ ଆସୁଛନ୍ତି ଏବଂ ତା ବାପାର କଥା କହୁଛନ୍ତି, ଏଇ ଜାଗା ଦେଖନ୍ତୁ ଏ ହେଉଛି ସେ ନନ୍ଦୁରାମଙ୍କର ଯେଉଁ ପାର୍ଥିବ ଶରୀର ଏଇଠାରେ ଆଣିକି ରଖାଗଲା ଏବଂ ପରବର୍ତ୍ତୀ ସମୟରେ ସେଟା ଏଠାରେ କରାଯିବ ଏବଂ ତାଙ୍କ ରୀତିନୀତି ଯେଉଁଭଳି ଅଛି ତ ସେଇ ରୀତିନୀତି ଅନୁଯାୟୀ ତାଙ୍କର କାର୍ଯ୍ୟ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଏଇଠା ପାଖରେ ଥିବା ଯେଉଁ ଶ୍ମଶାନ ରହିଛି ଗାଁର ସେ ପାଖାପାଖି 200-300 ମିଟର ଦୂର ହେବ, ସେଇଠାରୁ ହିଁ ନିଆଯିବ। ଆମ ପାଖରେ ଅଛନ୍ତି ଏଠିକାର ସାଂସଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ କ'ଣ କହିବେ ଆଜି ଦେଖୁଛନ୍ତି ଆପଣଙ୍କ ନିଜ ସଂସଦୀୟ ମଣ୍ଡଳୀର ବୀର ଓଡ଼ିଆ ଯବାନ ପୁଅ ଶହୀଦ ହୋଇଛନ୍ତି, ପୁରା ସାରା ଗାଁ ବର୍ତ୍ତମାନ ଶୋକାକୁଳ, ସମସ୍ତଙ୍କ ଆଖିରେ ଲୁହ, କ'ଣ କହିବେ? ଦେଖନ୍ତୁ ଏଇଟା ତ ବହୁତ ଦୁଃଖ ବିଷୟ ଅଛି, ମାନେ ଆମେ ଯଦି ଦେଖିବା ଖାଲି ଆମେ ମୟୂରଭଞ୍ଜ ନୁହେଁ, ଓଡ଼ିଶାର 2-2 ଯବାନ ମାନେ ବଳିଦାନ ଦେଲେ, ଏଇଟା ଆମ ପାଇଁ ବହୁତ ଦୁଃଖର ବିଷୟ ଅଛି। କିନ୍ତୁ ଆଜି ଯେଉଁ ପ୍ରକାର ଯେଉଁ ପରିବେଶ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି ସେଇ କାରଣରୁ ବି
ଆଜି ସମସ୍ତେ ଏକାଠି ହୋଇଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବାର୍ତ୍ତା ରହିବ ଯେ ତାଙ୍କର ଆତ୍ମା ଓ ସଦ୍ଗତି ଦେଖୁଛନ୍ତି ସମସ୍ତଙ୍କର ସେ ଗୋଟେ କଥା ଯେହେତୁ ଆପଣ ଦେଖୁଛନ୍ତି ଦେଶକୁ ହରି ଦେଶ ଗୋଟେ ବୀର ଯବାନଙ୍କୁ ହରାଇଛି ସେଥିପାଇଁ ସମସ୍ତେ ମର୍ମାହତ ଫିର୍ ବି ତଥାପି ଯେଉଁ କଥା କହୁଛନ୍ତି ସମସ୍ତେ ଏ ଯବାନଙ୍କୁ ହରାଇ ଦେଶ ଆଜି ଗର୍ବିତ ତ ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ସମସ୍ତେ ଗାଁ ଲୋକଙ୍କ ପାଖରେ ଆସିଛନ୍ତି ଏବଂ ସମସ୍ତେ ମଧ୍ୟ ପହଞ୍ଚନ୍ତି ଏବଂ ଦେଖନ୍ତୁ ତାଙ୍କ ସ୍ତ୍ରୀ ଯେ ଅଛନ୍ତି ଧର୍ମପତ୍ନୀ ଯେଉଁମାନେ ଅଛନ୍ତି ସିଏ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଯେଉଁ କୋହକୁ ସେ ସମ୍ଭାଳି ପାରୁନାହାନ୍ତି ଏବଂ ଆମେ ଯେହେତୁ ଦେଖୁଛନ୍ତି କେବଳ କାହିଁକିନା ନିଜ ମୁଣ୍ଡରେ ସିନ୍ଦୁର ଆଜି ଯେହେତୁ କହିଥିଲେ କି ଯେତେବେଳେ ନେଟୱାର୍କ ଆସିବ ମୁଁ ତୁମ ସହିତ କଥା ହେବି ଏବଂ ତା ପରବର୍ତ୍ତୀ ସମୟରେ ଆଉ କଥା ହୋଇପାରିଲେ ନାହିଁ ସବୁଦିନ ପାଇଁ ଚୁପ୍ ହୋଇଗଲେ ଏବଂ ବୀରଗତି ପ୍ରାପ୍ତ ହେଲେ ଏବଂ ଭାରତ ମାତାର ଯେଉଁ ରକ୍ଷା ପାଇଁ ଯେଉଁ ମୂଲ୍ୟ ଦେଲେ ସେ ମୂଲ୍ୟକୁ ତାଙ୍କ ଘର ଲୋକ ସମସ୍ତେ ବୁଝିଛନ୍ତି କାହିଁକିନା ସମସ୍ତେ ଜାଣିଛନ୍ତି ସେନାବାହିନୀରେ ଚାକିରି କଲେ ଏଇଭଳି କେତେବେଳେ ମାନେ ବଳିଦାନ ଦେବାକୁ ପଡ଼େ ଏବଂ ଶହୀଦ ହେବାକୁ ପଡ଼େ ତ ସେ କଥାକୁ ତାଙ୍କ ପରିବାର ଲୋକେ ସମସ୍ତେ ମର୍ମେ ମର୍ମେ ବୁଝୁଛନ୍ତି। ଆମେ ଯେଉଁ କହୁଥିଲୁ ତାଙ୍କର ଝିଅଙ୍କ କଥା ଇଏ ହେଉଛନ୍ତି ସବା ସାନ ଝିଅ ତାଙ୍କର ଏବଂ ବଡ଼ ଝିଅ ମଝିଆ ଝିଅ ସମସ୍ତେ ଏଇଠି ଅଛନ୍ତି ସମସ୍ତେ ଦେଖୁଛନ୍ତି ବାପା ଚାଲିଯିବାର ଦୁଃଖକୁ କେବଳ ବର୍ତ୍ତମାନ ସେମାନେ ଅନୁଭବ କରୁଛନ୍ତି ବୁଝୁଛନ୍ତି କିନ୍ତୁ କିଛି କହୁନାହାନ୍ତି କାହିଁକିନା ବାପା ତାଙ୍କର ଶହୀଦ ହୋଇଛନ୍ତି ବୀରଗତି ପ୍ରତି ହୋଇଛନ୍ତି ଦେଶ ପାଇଁ ବଳିଦାନ ଦେଇଛନ୍ତି। ଏ କଥାକୁ ଯେମିତି ଆପଣଙ୍କ ପୂର୍ବ ଦେଖୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଦେଶଙ୍କ ବଳିଦାନର ବ୍ୟର୍ଥ ଯିବନି ସେ କଥାକୁ ମଧ୍ୟ ତାଙ୍କ ଘର ଲୋକ ଗୋଟେ ପ୍ରକାର ବୁଝିଛନ୍ତି ନା କେଉଁଠି ନା କେଉଁଠି ଯେତେବେଳେ ବୀରଗତି ପ୍ରାପ୍ତ ହୋଇଛନ୍ତି ଶହୀଦ ହୋଇଛନ୍ତି ଏ କଥାକୁ ତାଙ୍କ ସମସ୍ତ ଲୋକ ବୁଝିଛନ୍ତି ଏବଂ ଗାଁ ସାରା ଆପଣ ଦେଖିବେ ଯୁଆଡ଼େ ଅନୁଭବ ଏବଂ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ କହିବି ସେ ଯେଉଁ ଛାତ ଉପରେ ଦେଖନ୍ତୁ ପାଖାପାଖି ଶହ ଶହ ଲୋକ ଯୁଆଡ଼େ ଦେଖିବେ କେବଳ ଲୋକ ସମସ୍ତେ ସେଇ ଗୋଟିଏ ସମସ୍ତେ ତାଙ୍କ ପରିବାରକୁ ସମବେଦନା ଦେବା ପାଇଁ ଏଠି ଏକତ୍ରିତ ହୋଇଛନ୍ତି କାହିଁକିନା ଯେହେତୁ ଜଣେ ଦୁଇ ଦୁଇଟି ଓଡ଼ିଆ ଓଡ଼ିଶାର ଦୁଇ ଦୁଇଟି ଓଡ଼ିଆ ପୁଅ ଯେ ଶହୀଦ ହୋଇଛନ୍ତି ସେଥିମଧ୍ୟରୁ ରାଇରଙ୍ଗପୁର ମାଟି ଆଜି ଧନ୍ୟ ହୋଇଛି ଏବଂ ସମସ୍ତଙ୍କୁ ସେଇ ଗୋଟିଏ କଥାରେ ସେମାନେ ସବୁ କହୁଛନ୍ତି ଯେ କି ନନ୍ଦୁରାମ ଅମର ହୁଏ ଏବଂ ସେ ଭାରତ ମାତା କି ଜୟ ଏ ଧ୍ୱନିରେ ସାରା ସହର ଏବଂ ତାଙ୍କ ଗାଁ ତାଙ୍କ ନିଜ ଘର ପ୍ରକମ୍ପିତ ହୋଇଉଠୁଛି।